ଟଙ୍କା ଓ ବାହୁବଳ ଛଡ଼ା ବିଜେଡ଼ି ପାଖେ ନାହିଁ ବାଟ। 25 ବର୍ଷର ଅପାରଗତା ଲୁଚାଇବାକୁ ପ୍ରାଣପ୍ରଣେ ଚେଷ୍ଟା। ପରାଜୟ ଭୟରେ ରାଜ୍ୟ ସାରା ନୋଟ ବଣ୍ଟା ଓ ହିଂସାକାଣ୍ଡ। ଲୋକେ ଦେଲେ ଜବାବ ହଟହଟା ବିଜେଡି ନେତା। ଇଏ ଦେଖନ୍ତୁ ଟଙ୍କା ଦେଇ କିଭଳି ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ହୀନ ଚେଷ୍ଟା କରୁଛନ୍ତି ବିଜେଡି ନେତ୍ରୀ, ଯାହା ପାଇଁ ତାଙ୍କୁ ହଟହଟା ହେବାକୁ ପଡ଼ିଛି। ଚିତ୍ର ହେଉଛି ଯଶପୁର ନିର୍ବାଚନ ମଣ୍ଡଳୀ ଶୁକ୍ରୁଳି ବ୍ଲକର। ବିଜୁ ମହିଳା ଦଳ ରାଜ୍ୟ ସମ୍ପାଦିକା ଅଞ୍ଜୁ ମହାନ୍ତ ଓ ତାଙ୍କ ସ୍ୱାମୀ ନିର୍ମଳ ମହାନ୍ତ ବିଜେଡି ପ୍ରାର୍ଥୀ ଚକ୍ରଧର ହେମ୍ରମଙ୍କୁ ଜିତେଇବା ପାଇଁ ଟଙ୍କା ବାଣ୍ଟୁଥିଲେ, ଯାହାକୁ ଘୋର ବିରୋଧ କରିଛନ୍ତି ଗ୍ରାମବାସୀ। ସେହିପରି ଇଏ ହେଉଛି ଯାଜପୁର ଧର୍ମଶାଳାର ଦୃଶ୍ୟ। କାଦୁଆ ମାଗୁରା ଗାଁରେ ଟଙ୍କା ବାଣ୍ଟି ଦୀର୍ଘ ସମୟ ଅଟକ ରହିଲେ ଜିଲ୍ଲା ପରିଷଦଙ୍କ ସ୍ୱାମୀ ତଥା କଳାପଥର ଖଣି ଲିଜ୍ଧାରୀ ପ୍ରହଲ୍ଲାଦ ଲେଙ୍କା ଓ ତାଙ୍କ ସହଯୋଗୀ। ଉତ୍ତ୍ୟକ୍ତ ଗ୍ରାମବାସୀ ଗାଡ଼ିକୁ ଭଙ୍ଗାରୁଜା କରିଥିଲେ। ପ୍ରଣବଙ୍କ ଖାସ ଅନୁଗତ ହେଉଛନ୍ତି ପ୍ରହଲ୍ଲାଦ ଲେଙ୍କା ତଥା କପିଳା। ତାଙ୍କ ଉପରେ 20 କୋଟି 9 ଲକ୍ଷ ଟଙ୍କା ଜୋରିମାନା ରହିଛି। କୋରେଇ ରସୁଲପୁର ବ୍ଲକ ଗନ୍ଧଣ ପଞ୍ଚାୟତରେ ଘର ଭିତରେ ଟଙ୍କା ବାଣ୍ଟି ମହିଳାଙ୍କୁ ପ୍ରଭାବିତ କରୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା। ଏଠାରେ ବିଜେଡିରୁ ନିର୍ବାଚନ ଲଢୁଛନ୍ତି ପ୍ରଣବ ପ୍ରକାଶ ଦାସ ଓ ବବି ଦାସଙ୍କ ମା ସନ୍ଧ୍ୟାରାଣୀ ଦାସ। ଧାମନଗରରେ SSG ମହିଳାଙ୍କ ଦ୍ୱାରା ଲୋକଙ୍କୁ ଡାକି ବୈଠକ ସହ ଟଙ୍କା ବଣ୍ଟା ଯାଉଥିଲା। ବର୍ତ୍ତମାନ ଆମକୁ ଜଣା ନଥିଲା, ଆମେ ବର୍ତ୍ତମାନ ଡୋର କେମିତି ପାଇଁ ଆସିଥିଲୁ, ଏପଟେ ପ୍ରଚାର ପାଇଁ ସବୁ ଧରିକି ଆସିଥିଲୁ। ଦେଖିଲା ବେଳକୁ ଏଠି ବର୍ତ୍ତମାନ ଲେଡ଼ିସିଙ୍କୁ ଡକା ହେଇକି ଗ୍ରୁପ ମାର୍ଫତରେ ଲେଡ଼ିସିଙ୍କୁ ଡକା ହେଇକି କ'ଣ ବୁଝା ହେଇଛି ଆମ ପଚାରିବାରୁ ଆମ ଉପରେ ପୁରା ଗରମ ଦେଖାଉଛନ୍ତି, ପଇସା ପଇସା କାରବାର କରୁଛନ୍ତି। ଏଠି ଯେଉଁ SSG ଗ୍ରୁପର ରହିଲେ ମହିଳାମାନଙ୍କୁ ଡାକିକି ଏଠି ପଇସା ବଣ୍ଟନ କରୁଛନ୍ତି, ପଇସା ବଣ୍ଟନ କରୁଛନ୍ତି, ଆମେ ପ୍ରତିବାଦ କଲାବେଳକୁ ଆମ ଗାଳି ଗୁଳ ଦେଉଛନ୍ତି। ସେଭଳି ରାଜ୍ୟର ବିଭିନ୍ନ ସ୍ଥାନରେ ରାଜନୈତିକ ହିଂସା ଓ ରକ୍ତମୁଖା ଶାସକ ଦଳ। ଭଦ୍ରକ ଚାନ୍ଦବାଲିରେ ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ସୁବାସ ସାହୁଙ୍କ ସମେତ 4 ଜଣ ସହଯୋଗୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଗାଡ଼ି ଭଙ୍ଗାରୁଜା ସହ ସୁବାସଙ୍କ ହାତକୁ ପଥରରେ ଛେଚି ଭାଙ୍ଗିଦେଲେ ବିଜେଡି କର୍ମୀ। ଆମେ କହୁଛୁ ଯେ ଆମେ ଆସିଛୁ ଆମର ବନ୍ଧୁ ପାଖକୁ, ଆମର କାମ କିଛି ନାହିଁ, ଏଠି ଆମେ ପଳେଇବୁ, ହେଲେ ମଧ୍ୟ ସେମାନେ ଶୁଣିବା ପାଇଁ ନାରାଜ, ଆଉ ସିଏ ବାଧ୍ୟ ହେଇକିରି ଆମକୁ କୌଣସି ପ୍ରକାର ସେଠି ଛାଡ଼ି ନଥିଲେ। ଆମେ ପ୍ରାଣ ବିକଳରେ ମାନେ ଆମେ ଗାଡ଼ି ପଛକୁ କରିକିରି ଗଲୁ, ନହେଲେ ଅଦରୱାଇଜ୍ ଆମକୁ ସେମାନେ ମାରିଦେଇଥାନ୍ତେ। ଯାହା ଦେଖୁଥିଲି ମୁଁ ତାଙ୍କର ଯେଉଁ ଜୋସ୍ ଥିଲା ସେଇଠି, ସେ ପଥର ଯେଉଁ ଇଏ ଆଉ ଯେଉଁ ଠେଙ୍ଗା ଧରିଥିଲେ ସେଥିରେ ନିଶ୍ଚୟ ମାରିଦେଇଥାନ୍ତେ ଆମ। ଧାମନଗର ନିର୍ବାଚନ ମଣ୍ଡଳୀ ପଞ୍ଚାୟତ କାର୍ଯ୍ୟାଳୟରେ ଖୋଲାଖୋଲି ଚାଲିଥିଲା ବିଜେଡ଼ିର ଦଳୀୟ କାର୍ଯ୍ୟକ୍ରମ। ଭିଜୁଆଲ ସଂଗ୍ରହ କରିବାକୁ ଯାଇଥିବା ବେଳେ କ୍ୟାମେରା ଭାଙ୍ଗି ଗଣମାଧ୍ୟମର କଣ୍ଠରୋଧ ପ୍ରୟାସ କରିଥିଲେ ମହିଳା। ସେପରି ଧାମନଗର ଖଡ଼ିପଦା ଗ୍ରାମ ଗୋଷ୍ଠୀ ଗୃହ କେନ୍ଦ୍ରରେ ଚାଲିଥିଲା ବିଜେଡ଼ିର ଦଳୀୟ କାର୍ଯ୍ୟକ୍ରମ, ଯାହାକୁ ବିଜେପି ବିରୋଧ କରିବାରୁ ଉଭୟ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ନବୀନ ଓଡ଼ିଶା, ମୋ ଓଡ଼ିଶା, ନବୀନ ଓଡ଼ିଶା ସରକାରର ଆମେ ହେଲୁ ସରକାରୀ ଲୋକ, ହଁ ଅଧିକାର ଅଛି, ସେମାନେ ଯଦି ଚାହିଁଥାନ୍ତେ ଆମେ ଆସି ବସିବୁ, ଆମେ ତାକୁ ବିରୋଧ କରିନଥାନ୍ତୁ। କିଛି ଦଳୀୟ କାର୍ଯ୍ୟକ୍ରମ ନାହିଁ, ଆପଣ ଦେଖନ୍ତୁ ପୃଷ୍ଠପୃଷ୍ଠ କିଛି ନାହିଁ। ସରକାରର ନିୟମ ଥିବା ଅବସ୍ଥାରେ ଇଲେକ୍ସନରେ କୌଣସି ସରକାରୀ ସ୍ଥାନକୁ ବା ସରକାରୀ ଅଫିସ କି ସରକାରୀ ଗୃହକୁ ବ୍ୟବହାର କରିପାରିବେ ନାହିଁ। ନବୀନ ବାବୁଙ୍କ ଲୋକ ଏଠି ଯିଏ ଅଛନ୍ତି ସେମାନେ କୌଣସି କଥାକୁ ରୁକ୍ଷେପ ନ କରି ସେଗୁଡ଼ା ସବୁ ବ୍ୟବହାର କରୁଛନ୍ତି, ଆଉ ସେଠି ସେମାନେ କେମିତି ଭୋଟକୁ ବିଭ୍ରାନ୍ତି କରିବେ, ପଇସା ଦେବେ କି ମଦ ଦେବେ କ'ଣ କରିବେ ପ୍ଲାନିଂ ହେଉଛି। ହଠାତ୍ ଅବସ୍ଥା ଏଠି ତିଆରି ହେଲାରୁ ଅପୋଜିଟ୍ ଦଳବାଲା ବିରୋଧ କରାରୁ ପୋଲିସ ଆସିଲା ଆଉ ତାକୁ ଚାପ ପକାଇ ଦେଇଗଲା। ଧାମନଗର NSରେ 7 ନମ୍ବର କାଉନସିଲର ଉପରେ ବିଜେଡି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। 2 ଜଣ ଗୁରୁତର ହୋଇ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି। 20-30 ଜଣ ଥିଲେ, ସବୁ ମୁସଲିମ ପିଲା ଥିଲେ, ଓଡ଼ିଆ ପିଲା ବି 2-3 ଜଣ ଥିଲେ। ସେ ତାଙ୍କର କ'ଣ ଗୋଟେ ଆଗରୁ ଝଗଡ଼ା ହେଇଥିଲା, ସେ ବି ଛୋଟ ଛୋଟ ଛୁଆ ଥିଲେ, ଗଞ୍ଜି ଫଞ୍ଜି ଟାଣନ୍ତି। ତାଙ୍କ ଭିତରୁ କିଏ କହିଲା କ'ଣ ଏଇଟା ତମ କ'ଣ ବାପ ଜାଗା ନା କ'ଣ ଛାତ ଉପରେ ଟାଣୁଛ? ସେ କହିଲେ ନା ଆମ ବାପ କରିଛି ବୋଲି ଆମେ ଟାଣୁଛୁ, ଆଉ ସେମିତି କହି ସେ ସବୁ ପଳେଇଲେ। ଆମର କିଛି ହେବ କ'ଣ, ଏମିତି ତ ପିଟିଲେ ଆମକୁ, ଆଉ ଆମେ କିଛି କରିନୁ, ଆମେ ଛିଡ଼ା ହେଇଥିଲୁ ଆସିକି ପିଟିଲେ ଆଉ। ବର୍ତ୍ତମାନ ନିର୍ବାଚନ ସମୟରେ ଶାସକ ଦଳର ଗୁଣ୍ଡାଗିରି, ବର୍ତ୍ତମାନ ଆମ 7 ନମ୍ବର କାଉନସିଲର ଚେନ୍ ବି ନେଇଗଲେ ସେ ଘଟଣାରେ, ନିଶ୍ଚିତ ଶାସକ ଦଳର ପିଲା ଥିଲେ। କାରଣ ଯେତେବେଳେ
ଚେୟାରମ୍ୟାନ ଭାଇସ ଚେୟାରମ୍ୟାନ ଉପସ୍ଥିତିରେ ଏସବୁ ଘଟଣା ଘଟିଛି, ସେ କହୁଛନ୍ତି ଆମେ ପିଲା ଚିହ୍ନି ନଉ, ତେବେ ଆମେ କାହାକୁ କହିବା? ଯୋଜନାବଦ୍ଧ ଭାବେ ଏଟା ହେଇଛି ବୋଲି ଆମେ ଅଭିଯୋଗ କରୁଛୁ। 24 ବର୍ଷ ଅପାରଗତା ଶାସନ ଯୋଗୁଁ ବଢୁଛି ଜନବିରୋଧ, ଯାହାକୁ ନେଇ ହାରିବା ଭୟରେ ଟଙ୍କା ପ୍ରଲୋଭନ ଓ ରକ୍ତମୁଖା ବିଜେଡି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଆଇଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।